ଶୁଣିଥିଲି ବାହାଘର ପରେ ଘରର ସବୁତକ ଦାୟିତ୍ୱ ଗୋଟେ ବୋହୂର ବୋଲି। ହେଲେ ମୁଁ ଖାତା ପେନ୍ ଧରି ପାଠ ପଢ଼ିଥିଲି କାହାକୁ ସବୁ କ'ଣ କହନ୍ତି ବୋଲି। ଫାଷ୍ଟ ତ ମୁଁ ପରିବା ନାଁ ସବୁ ଶିଖିଥିଲି। ମୁଁ ଯେତେବେଳେ ଶୁଣେ ନାହିଁ ପରିବା ନାଁ ସବୁ ମୋତେ ବହୁତ ଅଜବ ଲାଗେ। ଆଉ ଯେତେବେଳେ ସ୍ୱାମୀ କାହା ସହିତ ଫୋନ୍ରେ କଥା ହୁଅନ୍ତି କି ଶାଶୁଙ୍କ ସହିତ ବି ଏମିତି କଥା ହୁଅନ୍ତି ତ ମୋତେ ଏମିତି ଫିଲ୍ ହୁଏ ଯେମିତି ମୁଁ ଗୋଟେ ମଙ୍ଗଳ ଗ୍ରହକୁ ପଳେଇ ଆସିଥିଲି। ସେ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। 3-4 ମାସ ହେଲା ମୁଁ ବିଲକୁଲ ରୋଷେଇବାସ କରିନଥିଲି। ମା ସବୁବେଳେ ରୋଷେଇ କରନ୍ତି, ମୁଁ ତାଙ୍କ ପାଖରେ ଛିଡ଼ା ହୋଇକି ଦେଖେ ଯେ ସେ କ'ଣ ପକାଉଛନ୍ତି, ତରକାରୀ କେମିତି କରୁଛନ୍ତି ଆଉ ତା ନାଁ ସବୁ କ'ଣ କ'ଣ। ମୋ ପାଇଁ ସବୁ କିଛି ନୂଆ ଥିଲା ଆଉ ଅଲଗା। ମା ଯେତେବେଳେ ରୋଷେଇ କରି ମୋତେ ହଳଦୀ ଗୁଣ୍ଡ କି ଲୁଣ ମାଗନ୍ତି ତ ମୁଁ ଅଲଗା ଅଲଗା ଜିନିଷ ସବୁ ଧରେଇଦିଏ। ଯେମିତିକି ହଳଦୀ ଗୁଣ୍ଡ ମାଗିଲେ ମୁଁ ଜିରା ଗୁଣ୍ଡ ଧରେଇଦିଏ, ଲୁଣ ମାଗିଲେ ମୁଁ ଲଙ୍କା ଗୁଣ୍ଡ ଧରେଇଦିଏ, କାହିଁକିନା ମୋତେ ଜଣା ନଥିଲା ସେତେବେଳେ। ଏବେ ଯେତେବେଳେ ମୁଁ ସେ କଥା ଭାବେ ନା ମୋତେ ବହୁତ ହସ ଲାଗେ। ସତରେ ମୁଁ କେତେ ଓଲି ଥିଲି। ଓଲି ନୁହେଁ, ସେତେବେଳକୁ ମୁଁ କିଛି ଜାଣିନଥିଲି। ଆଜି ପାଇଁ ଏତିକି। ବାକି